ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଏପିସୋଡ଼ରେ ଆମେ ଜାଣିବା ଯୌନ ସମସ୍ୟାର ମୁଖ୍ୟ 10ଟା କାରଣ କ'ଣ। ନିଜ ପତ୍ନୀଙ୍କ ସହିତ ଅଧିକ ସମୟ ସହବାସ କରି ନ ପାରିବାକୁ ସେକ୍ସ ସମସ୍ୟା କୁହାଯାଏ। ଏହି ସମସ୍ୟା ପାଇଁ ଅନେକ ଗୁଡ଼ିଏ କାରଣ ଅଛି। ସବୁ କାରଣ ଗୁଡ଼ିକ ଆମେ ଆସ୍ତେ ଆସ୍ତେ କହିବୁ, କିନ୍ତୁ ଏଠାରେ 10ଟା ମୁଖ୍ୟ କାରଣ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଯେ କେତେ ସମୟ ପର୍ଯ୍ୟନ୍ତ ସହବାସ କରୁଛନ୍ତି ବା ସେକ୍ସ କରୁଛନ୍ତି। ଯଦି ଆପଣ ଲଗାତାର 8 ମିନିଟ୍ରୁ 12 ମିନିଟ୍ ବା 15 ମିନିଟ୍ ପର୍ଯ୍ୟନ୍ତ ସେକ୍ସ ବା ସହବାସ କରୁଛନ୍ତି, ତେବେ ଠିକ୍ ଅଛି। କିନ୍ତୁ ଯଦି ଆପଣ 2 କିମ୍ବା 3 ମିନିଟ୍ କିମ୍ବା ଅତି ବେଶୀରେ 4 ମିନିଟ୍ ପର୍ଯ୍ୟନ୍ତ ସହବାସ କରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର କିଛି ସମସ୍ୟା ରହିଛି। ଏହାର ସମାଧାନର ବାଟ ଆମେ ଆଗକୁ କହିବୁ, କିନ୍ତୁ ସେକ୍ସ ସମସ୍ୟାଟା କାହିଁକି ହୁଏ ସେ ବିଷୟରେ ଆମେ ପ୍ରଥମେ ଜାଣିବା ଦରକାର। ନମ୍ବର 1ରେ ଆସୁଛି ଶାରୀରିକ ପରିଶ୍ରମର ଅଭାବ। ନମ୍ବର 2ରେ ଆସୁଛି ମେଦବହୁଳତା ବା ମୋଟାପଣ। ନମ୍ବର 3, ରାତି ଅନିଦ୍ରା ରହିବା, ପେଟ ସଫା ନ ରହିବା। ନମ୍ବର 4, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା। ନମ୍ବର 5, ଯଦି ନିୟମିତ ଅଶ୍ଳୀଳ ଫିଲ୍ମ ଦେଖୁଛନ୍ତି। ନମ୍ବର 6, ଯଦି ନିୟମିତ ମଦ୍ୟପାନ କରୁଛନ୍ତି। ନମ୍ବର 7, ଯଦି ନିୟମିତ ଯୌନ ଉତ୍ତେଜକ ବଟିକା ଖାଉଥାନ୍ତି। ନମ୍ବର 8, ଚିନ୍ତାଗ୍ରସ୍ତ କିମ୍ବା ଅନ୍ୟମନସ୍କ ରହିବା। ନମ୍ବର 9, ଯଦି 7 ଘଣ୍ଟାରୁ 8 ଘଣ୍ଟା ଶୋଇପାରୁନାହାନ୍ତି। ନମ୍ବର 10 ଆସିଲା ପାରିବାରିକ ଅଶାନ୍ତି। ଶାରୀରିକ ପରିଶ୍ରମର ଅଭାବ। ପ୍ରଥମେ ଜାଣିବା ଶାରୀରିକ ପରିଶ୍ରମର ଅଭାବ ଫଳରେ ଏହା କିପରି ଆମ ଯୌନ ଜୀବନ ଉପରେ ପ୍ରଭାବ ପକାଏ। ଶାରୀରିକ ପରିଶ୍ରମ କରିବା ଦ୍ୱାରା ଆମ ଦେହରେ ଥିବା ସମସ୍ତ ଶିରା ପ୍ରଶିରା ଗୁଡ଼ିକ ଆକ୍ଟିଭ ହୋଇଥାଏ ଏବଂ ଶିରା ପ୍ରଶିରା ଭିତରେ ଥିବା ରକ୍ତ ପ୍ରବାହ ଜୋରରେ ହୋଇଥାଏ। ଆପଣ ଜାଣିଥିବେ ଆମ ଲିଙ୍ଗରେ ବି ରକ୍ତ ପ୍ରବାହ ହେଉଥିବା ଶିରା ପ୍ରଶିରା ଅଛି। ତେଣୁ ଯେତେବେଳେ ଆମେ ଶାରୀରିକ ପରିଶ୍ରମ କରିଥାନ୍ତି, ଲିଙ୍ଗରେ ଥିବା ଶିରାରେ ମଧ୍ୟ ଜୋରରେ ରକ୍ତ ପ୍ରବାହିତ ହୁଏ। ତେଣୁ ଏହି ହିସାବରେ ଲିଙ୍ଗ ବି ଉତ୍ତେଜିତ ହୁଏ। ହଁ, ଏଠି ଆଉ ଗୋଟେ କଥା କହିବି, ଆପଣ ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇଲେ ସେହି ହିସାବରେ ପରିସ୍ରା ମଧ୍ୟ କରିବେ। ପରିସ୍ରା କଲେ ଲିଙ୍ଗରେ ଥିବା ଶିରା ପ୍ରଶିରା ଗୁଡ଼ିକ ଆକ୍ଟିଭ ହୁଏ। ତେଣୁ ଏହା ମଧ୍ୟ ଯୌନ ସମ୍ପର୍କକୁ ଅଧିକ ସମୟ ରଖିବାରେ ସାହାଯ୍ୟ କରେ। ଆପଣ ଯଦି ପର୍ନ ମୁଭି ଦେଖୁଥିବେ, ତେବେ ଲକ୍ଷ୍ୟ କରିବେ ଯେ ଏଥିରେ ସବୁ ପୁରୁଷମାନେ ପତଳା ଏବଂ ସେମାନଙ୍କର ବଡି 6 ପ୍ୟାକ୍ ଥାଏ। ସେମାନେ ରେଗୁଲାର ବ୍ୟାୟାମ କରନ୍ତି। ତେଣୁ ଆପଣ ଭାବି ନିଅନ୍ତୁ ଯେ ଯଦି ଆପଣ ଲଗାତାର ଅଧଘଣ୍ଟାଏ ଦୌଡ଼ିବେ, ତେବେ ଲଗାତାର ଅଧଘଣ୍ଟାଏ ଯୌନ ସମ୍ପର୍କ ମଧ୍ୟ ରଖିପାରିବେ। ନମ୍ବର 2ରେ ଆସିଲା ମେଦବହୁଳତା ବା ମୋଟାପଣ। ଗବେଷଣାରୁ ଜଣାପଡ଼ିଛି ମେଦବହୁଳତା ବା ମୋଟାପଣ ଥିବା ଲୋକମାନେ ପତଳା ଲୋକଙ୍କଠାରୁ କମ୍ ସମୟ ସହବାସ ବା ସେକ୍ସ କରନ୍ତି। ତେଣୁ ଏହି ମୋଟାପଣ ସହବାସ କ୍ଷମତାକୁ କମେଇଥାଏ। ନମ୍ବର 3 ଆସିଲା ରାତି ଅନିଦ୍ରା ରହିବା, ପେଟ ସଫା ନ ରହିବା। ରାତି ଅନିଦ୍ରା ରହିବା ଦ୍ୱାରା ଏବଂ ପେଟ ସଫା ନ ହେବା ଦ୍ୱାରା ଏହା ସେକ୍ସ ଲାଇଫ୍ ଉପରେ ପ୍ରଭାବ ପକାଇଥାଏ। ରାତି ଅନିଦ୍ରା ରହିଲେ ପେଟ ଗରମ ରହେ। ପେଟ ଗରମ ରହିଲେ ସହବାସ ସମୟରେ ଜଲ୍ଦି ବୀର୍ଯ୍ୟପାତ ହୋଇଥାଏ। ସେହିପରି ପେଟ ସଫା ଅର୍ଥାତ୍ ଝାଡ଼ା କ୍ଲିଅର ନହେଲେ ମଧ୍ୟ ଏହା ସହବାସ ଉପରେ ପ୍ରଭାବ ପକାଇଥାଏ। ତେଣୁ ରାତି ଅନିଦ୍ରା ନ ରହିବା ଏବଂ ପେଟ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 4, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା। ବେଶୀ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମର ହଜମ ଶକ୍ତି ଉପରେ ଏହାର ପ୍ରଭାବ ପକାଏ। ପେଟ ଗ୍ୟାସ୍ ହୋଇଯାଏ, ପେଟ ଫମ୍ପେଇକି ମାନ୍ଦାଳିଆ ଲାଗେ। ମାନ୍ଦାଳିଆ ଲାଗିଲେ ମନ ଭଲ ରହେ ନାହିଁ। ଯଦି ମନ ଭଲ ନ ରହିବ, ତେବେ ଜଣେ ଭଲ ଭାବେ ସେକ୍ସ କେମିତି କରିବ? ତେଣୁ ପେଟ ସଫା ରଖିବା ଏବଂ ପେଟ ଗ୍ୟାସ୍ ନ ହେବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 5, ଯଦି ନିୟମିତ ଅଶ୍ଳୀଳ ଫିଲ୍ମ ଦେଖୁଛନ୍ତି। ଯଦି ଆପଣ ନିୟମିତ ପର୍ନ ମୁଭି ଦେଖୁଛନ୍ତି, ତେବେ ଏହା ଯୌନ ଜୀବନ ଉପରେ ଗଭୀର ଭାବରେ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ବିବାହିତ ଅଛନ୍ତି, ତେବେ ନିୟମିତ ନହେଲେ ବି ମଝିରେ ମଝିରେ ପର୍ନ ମୁଭି ଦେଖିବାରେ କିଛି ଅସୁବିଧା ନାହିଁ, କାରଣ ଏହାକୁ ଦେଖିଲେ ଲିଙ୍ଗ ଉତ୍ତେଜିତ ହୁଏ। ତା ସହିତ ଆମ ଶରୀର ମଧ୍ୟ ଗରମ ହୋଇଯାଏ। ଅଧିକ ସମୟ ଉତ୍ତେଜିତ ହୋଇ ରହିଲେ ଆମ ଦେହରେ ଥିବା ସିମେନ୍ ବା ବୀର୍ଯ୍ୟ ତରଳିବାକୁ ଆରମ୍ଭ ହୁଏ। ବୀର୍ଯ୍ୟ ତରଳି ଗଲେ ପତଳା ହୋଇଯାଏ। ଏହି ସମୟରେ କିଛି ଯୁବକମାନେ ହସ୍ତମୈଥୁନ କରିଦିଅନ୍ତି। ରେଗୁଲାର ଯଦି ଏହି କାମ ଚାଲେ, ତେବେ ବୀର୍ଯ୍ୟ ପତଳା ହୁଏ। ଯଦି କେହି ହସ୍ତମୈଥୁନ ନ କରନ୍ତି, ତେବେ ଏହି ତରଳି ଯାଇଥିବା ସିମେନ୍ ବା ବୀର୍ଯ୍ୟ ଆମ ଦେହରେ ଆଉ କଠିନ ଅବସ୍ଥାକୁ ଫେରିପାରେ ନାହିଁ। ତେଣୁ ସେହି ସିମେନ୍ ଗୁଡ଼ିକ କିଛି ଦିନ ପରେ ଆପେ ଆପେ ଶୋଇଥିବା ଅବସ୍ଥାରେ ଲିଙ୍ଗ ପଟରେ ବାହାରିଯାଏ, ଯାହାକୁ ଆମେ କହୁ ସ୍ୱପ୍ନ ଦୋଷ। ଏହି ପ୍ରକ୍ରିୟା ଯଦି ଅଧିକା ଦିନ ଲାଗି ରହେ, ତେବେ ତାହା ଶରୀର ପକ୍ଷରେ କ୍ଷତିକାରକ। ଏହି ସ୍ୱପ୍ନ ଦୋଷ ବିଷୟରେ ଆମେ ପରବର୍ତ୍ତୀ ଏପିସୋଡ଼ରେ ଭଲ ଭାବରେ ବୁଝାଇକି କହିବୁ। ତେଣୁ ଆମ ରେଗୁଲାର ଚ୍ୟାନେଲକୁ ଆମର ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 6 ଆସିଲା, ଯଦି ନିୟମିତ ମଦ୍ୟପାନ କରୁଥାନ୍ତି। ଯଦି ନିୟମିତ ମଦ୍ୟପାନ କରୁଛନ୍ତି ଏବଂ ମଦ୍ୟପାନ କରି ସହବାସ କରୁଛନ୍ତି, ତେବେ ଏହା ଆଗକୁ ଲମ୍ବା ସେକ୍ସ କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରେ। ହଁ, ଦିନେ ଅଧେ ମଦ୍ୟପାନ କରି ସେକ୍ସ କଲେ କିଛି ଅସୁବିଧା ନାହିଁ, କିନ୍ତୁ ରେଗୁଲାର ମଦ ପିଇ ସେକ୍ସ କରନ୍ତୁ ନାହିଁ। ମଦ ନିଶାରେ ସହବାସ କଲେ ଏହାର ଦୁର୍ଗୁଣ ଗୁଡ଼ିକ ଆମେ ପରବର୍ତ୍ତୀ ଏପିସୋଡ଼ରେ କହିବୁ। ନମ୍ବର 7 ଆସିଲା, ଯଦି ନିୟମିତ ଯୌନ ଉତ୍ତେଜକ ବଟିକା ଖାଉଥାନ୍ତି। ବଜାରରେ ଔଷଧ ଦୋକାନମାନେ ମିଳୁଥିବା ଯୌନ ଉତ୍ତେଜକ ଏଲୋପାଥି ବଟିକା ଯଦି ଖାଉଛନ୍ତି, ତେବେ ତୁରନ୍ତ ଏହାକୁ ବନ୍ଦ କରନ୍ତୁ। ଏହି ବଟିକା ସାମୟିକ ଭାବରେ ଆମକୁ ଖୁସି ଦେଇପାରେ, କିନ୍ତୁ ପରେ ସାରା ଜୀବନ ପସ୍ତେଇବାକୁ ପଡ଼େ। ଏ ବିଷୟରେ ଆମେ ପଛରେ ଭଲ ଭାବରେ କହିବୁ ଡିସ୍କସନ୍ କରିକି। ନମ୍ବର 8 ଆସିଲା, ଚିନ୍ତାଗ୍ରସ୍ତ ଅନ୍ୟମନସ୍କ ରହିବା। ସବୁବେଳେ ଅନ୍ୟମନସ୍କ ରହିବା, ଚିନ୍ତାଗ୍ରସ୍ତ ରହିବା ଦ୍ୱାରା ଏହା ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ମନ ଯଦି ଖରାପ ରହିଲା, ତେବେ ସହବାସ କରିବାକୁ ଇଚ୍ଛା ହୁଏ ନାହିଁ। ତେଣୁ ଚିନ୍ତାଗ୍ରସ୍ତ ଏବଂ ଅନ୍ୟମନସ୍କ ହେବାଠାରୁ ଦୂରେଇ ରୁହନ୍ତୁ। ନମ୍ବର 9, ଯଦି 7 ଘଣ୍ଟାରୁ 8 ଘଣ୍ଟା ଶୋଉନାହାନ୍ତି। ମଣିଷ ଶରୀର ପାଇଁ ବିଶ୍ରାମ ନିହାତି ଦରକାର। ଯଦି ଆମେ 7ରୁ 8 ଘଣ୍ଟା ଭଲ ନିଦରେ ଶୋଇପାରିବା ନାହିଁ, ତେବେ ଭଲ ଭାବରେ ସହବାସ କରିପାରିବା ନାହିଁ। ନମ୍ବର 10, ପାରିବାରିକ ଅଶାନ୍ତି। ପାରିବାରିକ ଅଶାନ୍ତି ରହିଲେ ମଧ୍ୟ ସହବାସ ଭଲରେ ହେବ ନାହିଁ, କାରଣ ସହବାସ କରିବାକୁ ହେଲେ ମନରେ ଶାନ୍ତି ଭାବ ରହିବା ଦରକାର, ସବୁବେଳେ ଖୁସି ରହିବା ଦରକାର। ଦର୍ଶକ ବନ୍ଧୁ, ଆଜି ଜାଣିଲେ ଅଧିକ ସମୟ ସହବାସ କରି ନ କରିବାର 10ଟା ମୁଖ୍ୟ କାରଣ। ଆସନ୍ତା ଏପିସୋଡ଼ରେ ଜାଣିବେ ସହବାସ ସମୟ ବା ସେକ୍ସ ଟାଇମିଂ ବଢ଼ାଇବାର 10ଟା ଉପାୟ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର ଦେଖନ୍ତୁ। ନମସ୍କାର ଦର୍ଶକ।